Hello, welcome to Odisha Digital Learning. ଆଜି ଆମେ ଏଇଟ୍ କ୍ଲାସ୍ ଇଂଲିଶ ବହିର ଲେସନ୍ 5, ଦ ଲଷ୍ଟ କ୍ୟାମେଲ୍ ବିଷୟଟିକୁ ପଢ଼ିବା ଏବଂ ବୁଝିବା। ଲଷ୍ଟ କ୍ୟାମେଲ୍ ମିନ୍ସ କ'ଣ? ହଜିଯାଇଥିବା ଓଟ। ଚାଲ, ପ୍ରି ରିଡ଼ିଂଟିକୁ ପଢ଼ିବା। See the picture. ଏଠି ଯେଉଁ ପିକ୍ଚରଟି ଦେଇଛି, ତାକୁ ଦେଖ। How many persons are there in the picture? ଏହି ଛବିରେ ତୁମେ କେତେଜଣ ଲୋକଙ୍କୁ ଦେଖୁଛ? ଏଠି କେତେଜଣ ଲୋକ ଅଛନ୍ତି? ତିନି ଜଣ, ଦୁଇ ଜଣ ବ୍ୟକ୍ତି ଆଉ ଜଣେ ବୃଦ୍ଧ ବ୍ୟକ୍ତି। Can you guess the person who have lost the camel? ତୁମେ ଅନୁମାନ କରିପାରୁଛ କି କେଉଁ ଲୋକଟିର ଓଟଟି ହଜିଯାଇଛି? What are these two persons asking to the other persons? ଏହି ଦୁଇ ଜଣ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ କ'ଣ ପଚାରୁଛନ୍ତି? ଯେହେତୁ ବିଷୟର ଶୀର୍ଷକ ହଜିଯାଇଥିବା ଓଟ ରଖାଯାଇଛି ଏବଂ ଚିତ୍ରରେ ମଧ୍ୟ ଓଟ ଦିଆଯାଇଛି, ତେଣୁ ସେମାନଙ୍କ କଥୋପକଥନ ଓଟ ସମ୍ବନ୍ଧୀୟ ବୋଲି ଅନୁମାନ କରିହେଉଛି। ସେମାନେ ସେ ବୃଦ୍ଧ ଲୋକଙ୍କୁ ଓଟ ବିଷୟରେ ପଚାରୁଥିବେ ବୋଲି ଅନୁମାନ କରାଯାଉଛି। Think, who can find the lost camel? One who is intelligent or one who has good eyesight? Let us read the lesson and find it out. ଶେଷରେ ହଜିଯାଇଥିବା ଓଟ ମିଳିଛି, କିନ୍ତୁ ତାକୁ କେଉଁ ବ୍ୟକ୍ତି ପାଇଲେ ବୋଲି ଏକ ପ୍ରଶ୍ନ ଉଠିଛି। ସେ ବ୍ୟକ୍ତି ଜଣକ କିଏ? ଜଣେ ବୁଦ୍ଧିମାନ ବ୍ୟକ୍ତି ନା ଜଣେ ଭଲ ଦୃଷ୍ଟିଶକ୍ତି ଥିବା ବ୍ୟକ୍ତି? ଏହା ଜାଣିବା ପାଇଁ ଆମକୁ ବିଷୟବସ୍ତୁ ଭିତରକୁ ଯିବାକୁ ପଡ଼ିବ। ତ ଚାଲ ପଢ଼ିବା। SCP 1. Two merchants were looking for their lost camel in a desert. ଏଠାରେ ମାର୍ଚେଣ୍ଟ ମିନ୍ ବ୍ୟବସାୟୀ ବା ବଣିକ, ଡେଜର୍ଟ ମିନ୍ସ ମରୁଭୂମି। ଦୁଇ ଜଣ ବଣିକ ମରୁଭୂମିରେ ତାଙ୍କର ହଜିଯାଇଥିବା ଓଟକୁ ଖୋଜୁଥିଲେ। They meet a old man on the way. ଏଠାରେ we means ରାସ୍ତା। ରାସ୍ତାରେ ସେମାନେ ଜଣେ ବୁଢ଼ା ଲୋକଙ୍କୁ ଭେଟିଲେ। They asked him whether he had seen a camel. ଏଠାରେ କ୍ୟାମେଲ୍ ମିନ୍ସ ଓଟ। ଓଟଟିକୁ ଦେଖିଥିବା କଥା ତାଙ୍କୁ ପଚାରିଲେ। ତାପରେ, the old man's answers were in the form of questions. ବୁଢ଼ା ଲୋକଟିର ଉତ୍ତର ଥିଲା ପ୍ରଶ୍ନଭିତ୍ତିକ। Is it an old animal? He asked. ଏହା ଗୋଟିଏ ବୁଢ଼ା ପଶୁ କି? ସେ ପଚାରିଲେ। The owner said it was. ଓଟର ମାଲିକମାନେ କହିଲେ, ହଁ, ଏହା ଏକ ବୁଢ଼ା ପଶୁ। Is it lame in one leg? Asked the old man. ସେ ପୁଣି ପଚାରିଲେ, ଏହାର ଗୋଟିଏ ଗୋଡ଼ ଛୋଟା ଅଛି କି? The men said it was. ସେ ଲୋକମାନେ କହିଲେ, ହଁ, ତାର ଗୋଟିଏ ଗୋଡ଼ ଛୋଟା। Is it blind in the left eye? The old man asked again. ପୁଣି ଥରେ ବୁଢ଼ା ଲୋକ ଜଣକ ପଚାରିଲେ, ତାର ବାମ ଆଖି ଅନ୍ଧ କି? The owners were a little surprised. ମାଲିକମାନେ ଶୁଣି ଆଶ୍ଚର୍ଯ୍ୟ ହେଲେ। They said the animals was indeed blind in the left eye. ସେମାନେ କହିଲେ, ପଶୁଟିର ବାସ୍ତବରେ ବାମ ଆଖି ଅନ୍ଧ। Have you seen the animal? They asked the old man. ସେମାନେ ସେଇ ବୃଦ୍ଧା ଲୋକ ଜଣକୁ ପଚାରିଲେ, ଆପଣ ପଶୁଟିକୁ ଦେଖିଛନ୍ତି କି? I Hope SCP 1ଟିକୁ ଭଲ ଭାବରେ ବୁଝିପାରିଥିବ। ତାପରେ ନେକ୍ସଟ ଚାଲ, ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। Question number 1. How many persons were there? ସେଠାରେ କେତେ ଜଣ ଲୋକ ଥିଲେ? ତାର ଆନ୍ସର୍ ହେଉଛି, there were three person. ସେଠାରେ ତିନି ଜଣ ଲୋକ ଥିଲେ। Question number 2. What were they talking about? ସେମାନେ କ'ଣ କହୁଥିଲେ? ତାର ଆନ୍ସର୍ ହେଉଛି, they were talking about a lost camel. ସେମାନେ ହଜିଯାଇଥିବା ଓଟ ବିଷୟରେ କହୁଥିଲେ। Question number 3. Who lost the camel? କିଏ ଓଟ ହରାଇଲା? ତାର ଆନ୍ସର୍ ହେଉଛି, the merchants lost the camel. ବ୍ୟବସାୟୀମାନେ ଓଟ ହରାଇଲେ। Question number 4. What did they ask the old man? ସେମାନେ ବୃଦ୍ଧଙ୍କୁ କ'ଣ ପଚାରିଲେ? ତାର ଆନ୍ସର୍ ହେଉଛି, they asked the old man whether he had seen a camel. ସେମାନେ ବୃଦ୍ଧଙ୍କୁ ପଚାରିଲେ ଯେ ସେ ଏକ ଓଟ ଦେଖିଛନ୍ତି କି? ତାପରେ question number 5. Did the old man answer their questions? ବୃଦ୍ଧ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି କି? ତାର ଆନ୍ସର୍ ହେଉଛି no, the old man did not answer their question. ନା, ବୃଦ୍ଧ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। Question number 6, he did not answer the question, instead he asked another question. What was it? ସେ ପ୍ରଶ୍ନର ଉତ୍ତର ଦେଇନଥିଲେ, ବରଂ ସେ ଅନ୍ୟ ଏକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନଟି କ'ଣ? ତାର ଆନ୍ସର୍ ହେଉଛି the old man instead of answering to their questions put questions to them. ବୃଦ୍ଧ ଜଣକ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସେମାନଙ୍କୁ ପ୍ରଶ୍ନ କଲେ। It was is it an old animal? ସେ ପ୍ରଶ୍ନଟି କ'ଣ ଥିଲା? ଏହା ଏକ ବୃଦ୍ଧ ପଶୁ ଥିଲା କି? Question number 7, what was the merchant's answer? Yes or no? ବ୍ୟବସାୟୀଙ୍କ ଉତ୍ତର କ'ଣ ଥିଲା, ହଁ କି ନା? ତାର ଆନ୍ସର୍ ହେଉଛି ଦ ମାର୍ଚେଣ୍ଟସ୍ ଆନ୍ସର୍ ୱାଜ୍, ବ୍ୟବସାୟୀଙ୍କ ଉତ୍ତର ଥିଲା ୟେସ୍, ହଁ। Question number 8, what was the old man's next question? ବୃଦ୍ଧଙ୍କ ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ତାର ଆନ୍ସର୍ ହେଉଛି the old man's next question was is it lame in one leg? ବୃଦ୍ଧଙ୍କ ପରବର୍ତ୍ତୀ ପ୍ରଶ୍ନ ଥିଲା ଏହାର ଗୋଟିଏ ଗୋଡ଼ ଛୋଟା ଥିଲା କି? Question number 9, did the merchants answer it? ବ୍ୟବସାୟୀମାନେ ଏହାର ଉତ୍ତର ଦେଇଛନ୍ତି କି? ତାର ଆନ୍ସର୍ ହେଉଛି yes, the merchants answer it. ହଁ, ବ୍ୟବସାୟୀମାନେ ଏହାର ଉତ୍ତର ଦେଇଛନ୍ତି। Question number 10, what did the old man ask next? ପରେ ବୃଦ୍ଧ କ'ଣ ପଚାରିଲେ? ତାର ଆନ୍ସର୍ ହେଉଛି the old man then asked is it blind in the left eye? ବୃଦ୍ଧ ଜଣକ ପଚାରିଲେ ଏହା ବାମ ଆଖିରେ ଅନ୍ଧ କି? ତାର question number 11, why were the merchant surprised? ବ୍ୟବସାୟୀମାନେ କାହିଁକି ଆଶ୍ଚର୍ଯ୍ୟ ହେଲେ? ତାର ଆନ୍ସର୍ ହେଉଛି the merchants were surprised that the old man knew so much about the camel. ବ୍ୟବସାୟୀମାନେ ଆଶ୍ଚର୍ଯ୍ୟ ହେଲେ ଯେ ବୃଦ୍ଧ ଜଣକ ଅଟ ବିଷୟରେ ବହୁତ କିଛି ଜାଣିଥିଲେ। Question number 12, did they answer yes or no? ସେମାନେ ହଁ କିମ୍ବା ନା ଉତ୍ତର ଦେଇଛନ୍ତି କି? ତାର ଆନ୍ସର୍ ହେଉଛି they said yes, the camel is blind in the left eye. ସେମାନେ କହିଲେ ହଁ, ଅଟଟି ବାମ ଆଖିରେ ଅନ୍ଧ ଅଟେ। Question number 13, what do you know about the lost camel so far? ତୁମେ ହଜିଯାଇଥିବା ଅଟୋ ସମ୍ପର୍କରେ ଏବେ ସୁଦ୍ଧା କ'ଣ ଜାଣିପାରିଛ? ତାର ଆନ୍ସର୍ ହେଉଛି first, the camel was an old animal. ଏବେ ସୁଦ୍ଧା ଆମେ ଜାଣିପାରିଛୁ ଯେ ସେ ଅଟୋଟି ଗୋଟେ ବୃଦ୍ଧ ପଶୁ। Second, it was lame in one leg. ଦ୍ୱିତୀୟରେ ତାର ଗୋଟିଏ ଗୋଡ଼ ଛୋଟା ଥିଲା। And third, it was blind in left eye. ତୃତୀୟଟି ବାମ ଆଖିରେ ଅନ୍ଧ ଥିଲା। ତାପରେ next question number 14, what did the merchants ask him next? ତାପରେ ବଣିକମାନେ ତାଙ୍କୁ କ'ଣ ପଚାରିଲେ? ତାର ଆନ୍ସର୍ ହେଉଛି the merchants asked him next whether he had seen animal. ବଣିକ ଦେବ ତାଙ୍କୁ ପଚାରିଲେ ଯେ ସେ ସେହି ପଶୁଟିକୁ ଦେଖିଛନ୍ତି କି? I Hope ଏହି ବିଷୟଟିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ ବୁଝିପାରିଥିବେ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.